ମା ଆପଣ ଦେଖୁଛନ୍ତି ବହୁତ ଦିନ ହେଲା ଏମିତି ଝିଅଟି ବସିଛି, କ'ଣ କହିବେ? ଏତେ କହିବୁ ଆଉ, ବାପା ସାରିବ ଝିଅକୁ ନା ପୁଅ ସାରିବ? ବାପା ପୁଅ ସାରିବ ନା? ପୁଅ ହାତ ଧରି ଘର ଭିତରୁ ନଉନି କାହିଁକି? ବଡ ଲୋକକୁ କ'ଣ କ'ଣ ଦେଇଦେଇଛି, ନାଞ୍ଚୁ ନୁଞ୍ଚ ହେଲେ ତୁନି ପଡ଼ୁଛନ୍ତି ନା ଆଜ୍ଞା ଆମେ ପୁଅ? ଏତିକି ମୁଁ କହିବାର, ପୁଅ ନବାର ଆବଶ୍ୟକତା ଅଛି, ଭଲ ପାଇଲେ ବାହା ହେଲେ ପୁଅ ନବ ନିଶ୍ଚୟ। ସ୍ତ୍ରୀର କର୍ତ୍ତବ୍ୟ ସ୍ୱାମୀ କରିବ ହେଲା, ମୁଁ ବୁଢ଼ୀ ଲୋକ ଏତିକି କହିଦେଲି। ଏତେ ଦିନ ହେଲାଣି ମା ଗେଟ୍ ଖୋଲୁନାହାନ୍ତି, ଗେଟ୍ ବାଡ଼ୁଛନ୍ତି, ଚାବି ଭାଙ୍ଗିକିରି ଘରେ ମାର।